ଏଇଠି ପିଆଜ ଦର 25 ଟଙ୍କା। 40 କ୍ୱିଣ୍ଟାଲ ପିଆଜ ଆସିଥିଲା, ଦର 25 ଟଙ୍କା ଶୁଣି ହଠାତ୍ ଯିଏ ଯେଉଁଠି ଥିଲେ ଧାଇଁ ଆସିଲେ। ମାତ୍ର 2-3 ଘଣ୍ଟା ମଧ୍ୟରେ 40 କ୍ୱିଣ୍ଟାଲ ପିଆଜ ସରିଗଲା। ଆଜ୍ଞା, ପିଆଜ ଆମର ଆସିଥିଲା 40 କ୍ୱିଣ୍ଟାଲ ପିଆଜ ଆସିଥିଲା, ଗୋଟେ ଗାଡ଼ି ପୁରା ଫୁଲ ହୋଇକି ଆସିଥିଲା, ସେଇଟା ବିକା ସରିଲାଣି। 2-3 ଘଣ୍ଟା ଭିତରେ 4 ଘଣ୍ଟା ଭିତରେ ସବୁ ଦିଅ ଶେଷ ହୋଇଗଲା। 25 ଟଙ୍କା ଆଜ୍ଞା ରେଟ୍ ଥିଲା। ନା ନା, ପର୍ଟିକୁଲାର ନୁହଁ, ଆମେ ବୁଲି ବୁଲିକା ବିକୁଛୁ ଆଜ୍ଞା। ଆଜି ଏଇଠିକି ଆସିଥିଲୁ, ବିକି ଦେଇକି ଏଇଠି ଗାଡ଼ି ଗଲାଣି। ଆମେ ବୁଟ ଡାଲି ବର୍ତ୍ତମାନ ଆଉ ଖାଲି ବିକୁଛୁ। ଆମେ ସାଲିଆ ସାହି ଯାଉଛୁ, ଏପଟେ ଡେଲ୍ଟା ଛକ ଯାଉଛୁ, ଏପଟେ ଟମାଟୋ ଯାଉଛୁ, ସବୁଆଡ଼େ ଯାଉଛୁ। ଏମିତି ଚାଲିବ, ମାଲ ସରିଲା ଆଜ୍ଞା ଆମର ଚାଲିବ, ଯାହାହେଲେ ବି କଣ୍ଟିନ୍ୟୁ ମାସେ ହେଇନି। ପ୍ରକୃତରେ ଖାଉଟିଙ୍କୁ ଆଶ୍ୱସ୍ତି ଦେବାକୁ ନାଫେଡ୍ ବାଣ୍ଟୁଛି ପିଆଜ। କେନ୍ଦ୍ର ସରକାରଙ୍କ ନାଫେଡ୍, ନ୍ୟାସନାଲ ଏଗ୍ରିକଲଚର କର୍ପୋରେଟିଭ ମାର୍କେଟିଂ ଫେଡେରେସନ ଅଫ୍ ଇଣ୍ଡିଆ ସଂସ୍ଥା ପକ୍ଷରୁ 25 ଟଙ୍କା ଦରରେ ଖାଉଟିଙ୍କୁ ଦିଆଯାଉଛି ପିଆଜ। ମୁଣ୍ଡ ପିଛା 2 କିଲୋ ଲେଖାଏଁ ପିଆଜ ନାଫେଡ୍ ପକ୍ଷରୁ ଦିଆଯାଉଛି, ଫଳରେ କମ୍ ଦରରେ ପିଆଜ ନେବା ପାଇଁ ନାଫେଡ୍ ସାମ୍ନାରେ ଲୋକଙ୍କ ଲମ୍ବା ଲାଇନ୍ ଲାଗିଥିବା ଦେଖିବାକୁ ମିଳିଛି। ଏବେ ପିଆଜ ଦର ଆକାଶ ଛୁଆଁ, ଖୋଲା ବଜାରରେ ଦର କେଜି ପ୍ରତି 70 ଟଙ୍କା ଥିବାବେଳେ ଖାଉଟି ଉପରେ ଏବେ ଚଡ଼କ ପଡ଼ିଛି। କାର୍ତ୍ତିକ ମାସରେ ପିଆଜ ଦର ବୃଦ୍ଧି ଖାଉଟିଙ୍କୁ ଚିନ୍ତାରେ ପକାଇଛି, ସେପଟେ ଗ୍ରାହକଙ୍କୁ ଆଶ୍ୱସ୍ତି ଦେଇଛି ନାଫେଡ୍। କାର୍ତ୍ତିକ ମାସରେ ଆକାଶ ଛୁଆଁ ପରିବା ଦର, ବାହାର ରାଜ୍ୟରୁ ପରିବା ଆମଦାନୀ ଯୋଗୁଁ ଦର ବୃଦ୍ଧି ପାଉଛି, ଫଳରେ ହନ୍ତସନ୍ତ ହେଉଛନ୍ତି ଖାଉଟି। ପିଆଜ ଦର ବୃଦ୍ଧିକୁ ନିୟନ୍ତ୍ରଣ କରିବାରେ ରାଜ୍ୟ ସରକାରଙ୍କ ଖାଉଟି ଓ ଯୋଗାଣ ବିଭାଗକୁ ସମ୍ପୂର୍ଣ୍ଣ ଦାୟୀ କରିଛି କଂଗ୍ରେସ ଓ ବିଜେପି। ପିଆଜ ରେଟ୍ ଆଜ୍ଞା 25 ଟଙ୍କାରେ ଦିଆହଉଥିଲା, ସେ ନାଫେଡ୍ ବେଲା ଦେଉଥିଲେ ଆମକୁ, ଆମ ମାର୍କେଟିଂ କରୁଥିଲୁ। ପିଆଜ ଆଜ୍ଞା 40 କ୍ୱିଣ୍ଟାଲ ଗୋଟେ ଗାଡ଼ି ପୁରା ଫୁଲ ହେଇଥିଲା, ସମସ୍ତଙ୍କୁ କେଜିଏ ଦୁଇ କେଜି ଦିଆଗଲା ଆଜ୍ଞା, ସବୁ ସରିଗଲା। ନା ଏଇଠିକି ତ ଆସିଥିଲା, ମ୍ୟାଡ଼ାମ୍ ଫୋନ୍ କରିଥିଲେ, ଏଇଠିକି ଆମେ ଆସିଥିଲୁ, ଏଇଠିକି ଆସିବା ଭିତରେ ଲୋକ ଯାତ୍ରା ହେଇଗଲେ ଆଉ ଏଇଠି ବି ସବୁ ସରିଗଲା। ନା ଏମିତି ଆମେ ତ ଦିନ ସାରା ଆମେ ପ୍ରାୟ ଡାଲି ଧରିକି ବୁଲୁଛୁ, ପିଆଜ ବେଲା ସେମାନେ ଅଲଗା ଆସିଥିଲେ, ସିଏ ଆଜି ଆସିଥିଲେ ପିଆଜ ବେଲା, ତାଙ୍କର ପିଆଜ ସରିଗଲା। ତାପରେ ଉପରୁ ଯାହା ପରମିଶନ ଆସିବ, କାଲି ବୁଲା ହେବ, କେତେ କେମିତି କ'ଣ ବୁଲା ହେବ, ସେମାନେ କହିଲେ ସେଇ ଅନୁସାରେ ଆମେ ବୁଲିବୁ ଆଜ୍ଞା। ପ୍ରତ୍ୟେକ ଦିନ ସବୁ ବସି ବସି ସବୁଆଡ଼େ ବୁଲା ହେଉଛି। ପର୍ ଡେ ଆମେ 2-3 ଚାରିଟା ଏମିତି ବସ୍ତି ଦେଖିକି, ବେପାର ଦେଖିକି ଆମେ ବୁଲୁଛୁ ଆଉ। ରାଜ୍ୟ ସରକାର ପିଆଜ ମିଶନ, ଆଳୁ ମିଶନ ଘୋଷଣା କରିଥିଲେ। 2014 ଓ 2019 ନିର୍ବାଚନ ପୂର୍ବରୁ ପ୍ରତି ବ୍ଲକରେ ଶୀତଳ ଭଣ୍ଡାର କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପିଆଜ ପାଇଁ ସ୍ୱତନ୍ତ୍ର ସଂରକ୍ଷଣ ବ୍ୟବସ୍ଥା କରାଯିବା ସହିତ ଚାଷୀଙ୍କୁ ପ୍ରୋତ୍ସାହନ ଦେବାକୁ ମଧ୍ୟ ଘୋଷଣା କରିଥିଲେ, ହେଲେ ସବୁ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଇଛି। ଭୁବନେଶ୍ୱରରୁ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।